चारि पांच पंदर आगर तो बसी अच्छी भारी जमर एक दो तीन चार पांच पंदर आगर तो बसी अच्छी भारी जमर ता पाखरे बसी अच्छी शला भाउजा डंगारे बसाई केते कली मौजा पाखरे बसी अच्छी शला भाउजा डंगारे बसाई केते कली मौजा पाखरे बसी अच्छी मोर संगात डंगारे बसाई दिने माइली हाथ पाखरे बसी अच्छी मोर संगात डंगारे बसाई दिने माइली हाथ मो शालीटी भल सते हाँ ଶାଳୀ ଭଳିଆ ଶାଳୀ ନା ଆଉ। କଥାରେ ଅଛି ହଁ ମାଛ ଯାକରେ ଆଳି ମାଇପ ଯାକରେ ଶାଳୀ ଏ ଭଗବାନ ପାଖରେ ବସି ଅଛି ମୋହର ଶାଳେ ଶାଢ଼ୀ ଦେଇ ଅଛି ମହି ବାଳିକି ବଳେ ପାଖରେ ବସି ଅଛି ମୋହର ଶାଳୀ ଶାଢ଼ୀ ଦେଇ ଅଛି କାଲି ବାଳିକି ଭଳେ ଏଇ ସଖୀଟି କିଏ ଜାଣିଛ ଏଇଠି ଦେଖୁନ ସେ ତମ ଆଇ ହଁ ଏ ସଖା ହଁ ସେ ତମକୁ ଦେଖିକି ଟିକେ ଲାଜେଇ ଯାଉଛନ୍ତି ସିଏ ପରା ଦେଢ଼ ଶାଶୁ ତମର ନା ଆଉ ସେ କ'ଣ ହେବେ ଜାଣିଛ କଣ ଆଗରେ ତ ବସି ଅଛି ମଝିଆ ଶାଳେ ମିଷ୍ଟଲ ମାରୁ ଅଛି ଭଳିକି ଭଳେ ଆଗରେ ତ ବସି ଅଛି ମଝିଆ ଶାଳୀ ନିଶ୍ଚଲ ମାରୁ ଅଛି ଭଳିକି ଭଳେ ତମ ଗୋପୀ ମାନେ ଆସିବେନି କି ଏ ଜଣେ ଯୋଉ ଲୁଚିକି ପଳେଇଛି ନା କହିବା ଆସିବେ ପାଇଁ ନା ତା ପାଖରେ ବସି ଅଛି ମୋହର ଆଇ ସାଙ୍ଗ ହୋଇ ଯାଇଥିଲୁ ପୁରୀ ବୁଲେଇ ପାଖରେ ବସି ଅଛି ମୋହର ଆଇ ସାଙ୍ଗ ହୋଇ ଯାଇଥିଲୁ ପୁରୀ ବୁଲାଏ ତା ପାଖରେ ବସି ଅଛି ମୋର ମକର ରାଗରେ ହେଉଛି ଖାଲି ସେ ଜର ଜର ପାଖରେ ବସି ଅଛି ମୋର ମକର ରାଗରେ ହେଉଛି ଖାଲି ସେ ଜର ଜର এইতিল কিলো এইতিল এ দলটা যাক তো আসিলেনি লো ସଖା ওলো ତାପରେ ତାଙ୍କ ପାଖରେ କିଏ ବସିଛନ୍ତି ଜାଣିଛ ଦେଖିବା ହଁ ଦେଢ଼ ଶାଶୁ ଦେଢ଼ ଶାଶୁ ଆଉ ହଁ ହେଇଟା କହିଲେ ତମକୁ ଭାରି ଭଲ ଲାଗିବ ନୁହଁ କି? ହଁ ହଁ ତା ପାଖରେ ବସି ଅଛି ମୋ ଦେଢ଼ ଶାଶୁ ଦଇବ ପିଲାରୁ ତାକୁ କରିଲା ଖାସ ପାଖରେ ବସି ଅଛି ମଦର ଶାଶୁ ପାଇବ ପିଲାରୁ ତାକୁ କରିଲା ଖାସ ଏ ସଖା ଏଠି ନିରବତୀ ଏଠି ହଁ তুমি জানিন সে নির্মায়া পুরুষ হ্যাঁ কথা ন কহিলে তাঠে গলিযিব সୋରିଷ ତାହେଲେ କିଛି କହିବାନି আলো তাকু কিছু কহনা ଛାଡ଼ି ଆସିବା ପାଟି କଲେ କୁଟି ଦେବେ ପାଟି କଲେ କୁଟି ଦେବେ କାଟ ପାହାର କିଲୋ ମଲା যাব ଯାବେଲ କୋଟି କିଲୋ କିଲୋ ମଲା যাব ଯାବେଲ କୋଟି କିଲୋ କିଲୋ ମଲା যাব ଯାବେଲ ସଖା ওলো ଆଉ ଗାଳି କରିବାନି ଗୋପୀ ମାନଙ୍କ ମୁହଁ ଶୁଖି ଗଲାଣି ଝାଉଁଳି ପଇଲେଣି আরে আম্বিলি দহি খাইলে যিয়ে খাইব তাকু গ্যাস্ট্রিক হব ଏଇ ଦିଟା କିଆ ତ ଆଜି ଖାଲି ଆମ୍ବିଳି ଆମ୍ବିଳି ହଉଛନ୍ତି ଇଏ ଆମ କଣ ହେଇଛି କି ତମ ଭିତରେ କିଛି ଅଛି କି ଅଛି ଆମର ଦହି ଖାଇଛନ୍ତି ତ ସେଇଥିଲାଗି ଆମ୍ବିଳି ଖାଡି ତାହେଲେ ଛାଡ଼ି ଆସ ଆସ ଲୋକ ପନା ଗାରି